ପିଲାମାନେ ଆମେ ବୃକ୍ଷ ବିଷୟରେ ବିଭିନ୍ନ ଅଂଶ ଜାଣିବା। ଏଇଟା କଣ? ଏଇଟା ପତ୍ର କି କାଣ୍ଡ? ଏଇଟା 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 ଆଉ ଗଛ କଣ କରିବାରେ ସାହାଯ୍ୟ କରେ? ନିଶ୍ୱାସ ନେବାରେ ଆଉ ଛାଡ଼ିବାରେ। ନିଶ୍ୱାସ ନେବାରେ କେଉଁ ଗ୍ୟାସ ଯାଇଥାଏ? ଅମ୍ଳଜାନ। ନିଶ୍ୱାସ ଛାଡ଼ିବାରେ ଅଙ୍ଗାରକାମ୍ଳ। ବୃକ୍ଷ ନଥିଲେ ଆମେ ବଞ୍ଚି ପାରିବା? ବୃକ୍ଷ ଆମକୁ କଣ ଦିଏ? ବଞ୍ଚିବା ପାଇଁ ଖାଦ୍ୟ, ଫଳ, ତେଣୁ ବୃକ୍ଷ ଆମର ବନ୍ଧୁ ମଧ୍ୟ କୁହାଯାଏ। ବୃକ୍ଷ ଆମେ ସବୁବେଳେ ବଞ୍ଚେଇ ରଖିବା। ବୃକ୍ଷ କେବେ କାଟିବା ନାହିଁ। ଆଉ ଜଙ୍ଗଲରେ ପଶୁ ପକ୍ଷୀ ମାନେ ମଧ୍ୟ ବୃକ୍ଷ ପାଇଁ ରହିପାରୁଛନ୍ତି। ତେଣୁ ବୃକ୍ଷ ଆମର ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ। ତେଣୁ ବୃକ୍ଷକୁ ଆମେ ଆମର ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଦେଇଥାଏ।